ପଳାଉଛନ୍ତି, ବୋଉ ସବୁ ପଳାଉଛନ୍ତି, ପଳାଉଛନ୍ତି ପଳାଉଛନ୍ତି ସବୁ ବାଦାମ ମତେ ଭାଜେ ନାଇଁ ହଉ ତ ନାତି ପଳାଉଛି ରାତି ପାଖେ ତୁ କ'ଣ ରହିପାରୁ ନାତିକି ଅଟକା ତୋ ଝିଅମାନେ ପଳାଉଛନ୍ତି ଦେଖ ଦେଖ ବଡ଼ ଝିଅ ମନ ଶୁକେଇଛି ତାକୁ ବୁଝାଇଲୁ ବୁଝା ଜଣେ ଆଇଲୁ ସେ ତ ଝିଅ ବା ସବୁ ଯାଉଛ ଟାଟା କରିଦେଇକି ଯାଉଛନ୍ତି ଲୋ ହଁ ନା ସବୁ ପାଖରେ ରୁହ ସବୁ ଆଶୀର୍ବାଦ କଲୁ ତା ମୁଣ୍ଡରେ ହାତ ଦେଲୁ ବୋଉ ସେ ଯାଉଛନ୍ତି ହଉ ହଉ ଯା ଏଠି ରହୁ ମୋତେ ଦାଣ୍ଡେ ଦେଖି କ'ଣ ହଉ ହଉ ଅନେଇଲୁ ସବୁ ଯାଉଛନ୍ତି ବାଏ ଆଉ ଖୁସି ତାଙ୍କର ସରିଗଲା ଯୋଉ ଝିଅ ଖୋଜୁ ସଞ୍ଜୁ ସଞ୍ଜୁ ସବଳ ହଉ ନାଇଁ ଏମିତି ଟଙ୍କାଉଛନ୍ତି ସବୁ ତ ଗାଡି ଧୁଆ ଧୋଇ ଚିକ୍କଣ କରି ରଖିଛି ଓହ ସମସ୍ତେ ପଳାଉଛନ୍ତି ସେଇଠି ଅନେଇକିନା ଯାଉଥିବ ଆଉ ହଉ ଯା କ'ଣ ନେଇଛୁ କ'ଣ ନେଇଛୁ କ'ଣ ନେଇଛୁ କ'ଣ ହଉ ଯା ପଳେଇ ଯାଉଛୁ ଏଇଠି ଭଲ ଖର୍ଚ୍ଚା ଦେଖାଯାଉଛି ଘର ଭିତରେ ଅନ୍ଧାର ଅନେଇଲୁ ସେଠି ବୋଉ ବଇଛି ରି ପିଣ୍ଡାରେ ଯା ସବୁ ବ୍ଲାକ୍ ଯା